पंचायत निर्वाचन राज्य सरकार संपूर्ण प्रस्तुत सूचना देले मंत्री प्रताप जेना तृतीय लहर लहरपे प्रस्तुत भुवनेश्वर एम्स सूचना देले एमस निर्देशिका नमस्कार संपूर्ण समाचार एणिक श्रीमन्दिर सेवायतको मिल बासगृह आर्थिक स्थिति दुर्बल थावायत परिवारको बासगृह जा नयाँ परिचालना कमिटर प्रथम बैठक बैठकले निष्पत्ति ଆଠ ଏକର ଜମିରେ ଗୃହ ନିର୍ମାଣ ହେବ ଏଥିପାଇଁ ପ୍ରତ୍ୟେକ ସେବାୟତ ଦୁଇ ଲକ୍ଷ ଟଙ୍କା ଆର୍ଥିକ ସହାୟତା ପାଇବେ ଲ୍ୟାଣ୍ଡସଭ୍ କମିଟି ଏହି ପ୍ରସ୍ତାବକୁ ଅନୁମୋଦନ କରିବ ଏହା ବ୍ୟତୀତ ଆସନ୍ତା ବର୍ଷ ମାଟିତୋଟାର ସତର ଏକର ଜମିରେ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଗଜପତି ମହାରାଜା ଅନୁଷ୍ଠାନର ଅଧ୍ୟକ୍ଷ ରହିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି ଗୁରୁକୁଳ ପାଇଁ ଗୋଟିଏ ପେସାଦାର ସଂସ୍ଥା ସହ ବୁଝାମଣା ହେବ ଓଡ଼ିଶା ସରକାର ପ୍ରାୟ କୋଡ଼ିଏ କୋଟି ଟଙ୍କା ଖର୍ଚ୍ଚ କରିବେ ସେହିପରି ଶ୍ରୀମନ୍ଦିରର ଉଚ୍ଚମାନର ରକ୍ଷଣାବେକ୍ଷଣ ପାଇଁ ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ସହ ମିଶି ପାଞ୍ଚ ବର୍ଷିଆ ରକ୍ଷଣାବେକ୍ଷଣ ଯୋଜନା କରାଯିବ ରଥଯାତ୍ରା ପରେ ରଥ ଚକଗୁଡ଼ିକୁ ମାଗଣାରେ ଯୋଗାଇ ଦିଆଯିବ ଏ ନେଇ ସବ୍ କମିଟିକୁ ଦାୟିତ୍ୱ ଦିଆଯାଇଛି ହେରିଟେଜ୍ କରିଡ଼ର ପାଇଁ ଅନେକ ପ୍ରସ୍ତାବର ଅନୁମୋଦନ ହୋଇଛି ଓଡ଼ିଶାରେ ପଚାଶ ଲକ୍ଷ ଲୋକ ନେଇଛନ୍ତି ଦୁଇପାନ ଟିକା ଆଠ ମାସରେ ଏହି ଲକ୍ଷ୍ୟ ପୂରଣ ହୋଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି ରାଜ୍ୟରେ ମୋଟ ଦୁଇ କୋଟି ଦଶଲକ୍ଷ ବାଷଠି ହଜାର ପାଞ୍ଚଶହ ସତର ପାନ ଟିକା ଦିଆଯାଇଥିବା ବେଳେ ଏକ କୋଟି ଷାଠିଏ ଲକ୍ଷ ଅଠଚାଳିଶ ହଜାର ଚାରିଶହ ଏକଚାଳିଶ ଜଣ ପ୍ରଥମ ପାନ ନେଇଛନ୍ତି ଦୈନିକ ଟିକାକରଣ ଏବେ ଦୁଇ ଲକ୍ଷ ତଳେ ରହିଛି ରାଜ୍ୟରେ ମୋଟ ତିନି ଦଶମିକ ଏକ କୋଟି ଲୋକଙ୍କୁ ଟିକା ଦିଆଯିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଭାରତରେ ଷାଠିଏ କୋଟି ଛବିଶ ଲକ୍ଷ ଏକଷଠି ହଜାର ନଅଶହ ଅଠତିରିଶ ଲୋକ ଟିକା ନେଇଥିବା ବେଳେ କେବଳ ପ୍ରଥମ ପାନ ନେଇଛନ୍ତି ଛୟାଳିଶ କୋଟି ଅଣସ୍ତରି ଲକ୍ଷ ଚଉଷଠି ହଜାର ଦୁଇଶହ ଅଣାଅଶୀ ମାତ୍ର ତେର କୋଟି ଛପନ ଲକ୍ଷ ସତାନବେ ହଜାର ଛଅଶହ ଅଣଷଠି ଲୋକ ଦୁଇପନ ଟିକା ନେଇଛନ୍ତି ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି ଟିକେଟ୍ ସଂରକ୍ଷଣ ନେଇ ବିଧାନସଭାରେ ଆସିବ ସଂଶୋଧନ ପ୍ରସ୍ତାବ ରାଜ୍ୟ ସରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି ଏଥର ନିର୍ବାଚନରେ ପଚାଶ ପ୍ରତିଶତ ସଂରକ୍ଷଣ ବ୍ୟବସ୍ଥା ରହିବ ଓ ବିସି ସଂରକ୍ଷଣ ନେଇ କେନ୍ଦ୍ର ସରକାରଙ୍କ ନିକଟରେ ବିଜେଡିର ବାରମ୍ଭାର ଦାବି ସତ୍ତ୍ୱେ କେନ୍ଦ୍ର ସରକାର କୌଣସି ନିଷ୍ପଭି ନେଉନାହାନ୍ତି ପଛୁଆବର୍ଗଙ୍କ ସଂରକ୍ଷଣ ନେଇ ସଂସଦରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ କେନ୍ଦ୍ର ସରକାର କୌଣସି ବ୍ୟବସ୍ଥା ନ କଲେ ବି ଦଳୀୟ ଭିତ୍ତିରେ ସତେଇଶ ପ୍ରତିଶତ ସଂରକ୍ଷଣ ଦେଇ ବିଜେଡ଼ି ନିର୍ବାଚନ ଲଢ଼ିବ ତେବେ ଆସନ୍ତା ନିର୍ବାଚନରେ ପଞ୍ଚାୟତ ପୁନର୍ଗଠନ ହେବ ନାହିଁ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି ଭୁବନେଶ୍ୱର ଏମ୍ସରେ ଶିଶୁଙ୍କ ପାଇଁ ଦୁଇଟି ୱାର୍ଡ଼ରେ ଷାଠିଏଟି ଶଯ୍ୟା ସହ ସାତଟି ଆଇସିୟୁ ପ୍ରସ୍ତୁତ ହୋଇ ରହିଥିବା କହିଛନ୍ତି ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶିକା ଆବଶ୍ୟକ ପଡ଼ିଲେ ଆଇସିୟୁ ସଂଖ୍ୟା ବଢ଼ାଯିବ ଶିଶୁଙ୍କ ଚିକିତ୍ସା ପାଇଁ ସମସ୍ତ ଔଷଧ ମହଜୁଦ ରହିଛି ଡାକ୍ତର ଓ ନର୍ସଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି ଯଦି କୌଣସି ଶିଶୁ କରୋନା ପଜିଟିଭ୍ ହୋଇ ଏମ୍ସରେ ଭର୍ତ୍ତି ହୁଅନ୍ତି ତାଙ୍କ ସହ ତାଙ୍କ ପରିବାରର ଜଣକୁ ରହିବା ପାଇଁ ଅନୁମତି ମଧ୍ୟ ଦିଆଯିବ ସେହିପରି ଜନ୍ମ ହେବାକୁ ଥିବା ଶିଶୁ ଓ ମାମାନଙ୍କର ଅଧିକ ଯତ୍ନ ନିଆଯିବାର ବ୍ୟବସ୍ଥା କରାଯାଇଛି ଏଥିଲାଗି ଦୁଇଟି ଇକ୍ୱୋ ମେସିନ୍ ମଧ୍ୟ ରଖାଯାଇଛି କରୋନା ମହାମାରୀ ସମୟରେ ପିପିଲି ଉପନିର୍ବାଚନ କେମିତି ହୋଇପାରିବ ସେ ନେଇ ରାଜନୈତିକ ଦଳଗୁଡ଼ିକର ମତାମତ ଲୋଡ଼ିଛନ୍ତି ନିର୍ବାଚନ କମିଶନ୍ ଅଗଷ୍ଟ ତିରିଶ ସୁଦ୍ଧା ମତାମତ ଦେବା ପାଇଁ କୁହାଯାଇଛି ଆଗକୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଓ ରାଜ୍ୟରେ ଉପନିର୍ବାଚନ ହେବାର ଅଛି ତେଣୁ ନିର୍ବାଚନ ଓ ପ୍ରଚାର କେଉଁଭଳି କରାଯିବ ସେଥିପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରିଛନ୍ତି ନିର୍ବାଚନ କମିଶନ୍ ଦୁଇହଜାର ବାଇଶରେ ଏକା ସାଙ୍ଗରେ ବାଘ ଓ ହାତୀ ଗଣନା ହେବ ବୋଲି କେନ୍ଦ୍ର ସରକାର ଏକ ନୂଆ ପ୍ରସ୍ତାବ ଦେଇଛନ୍ତି କିନ୍ତୁ ପଦ୍ଧତି କ'ଣ ହେବ ଜଣାପଡ଼ିନାହିଁ ପୂର୍ବରୁ ଅଲଗା ଅଲଗା ଭାବରେ ହେଉଥିଲା ବାଘ ଓ ହାତୀ ଗଣନା ଭୁବନେଶ୍ୱରରେ ଆଜି ବିଜେପି ଓ କଂଗ୍ରେସର ତିରିଶ ଜଣ ଯୁବନେତା ଦଳର ସଂଗଠନ ସଚିବ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ଯୋଗ ଦେଇଥିବା ବ୍ୟକ୍ତିମାନେ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ରଙ୍ଗେଇଲୁଣ୍ଡା ବ୍ଲକର ବାସିନ୍ଦା କରୋନା କଟକଣା ଭିତରେ ଆଜିଠାରୁ ଖୋଲିଛି ଧଉଳିଗିରି ଶାନ୍ତି ସ୍ତୂପ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୂର୍ବଭଳି ସୁରକ୍ଷାକର୍ମୀ ଓ ସ୍ୱେଚ୍ଛାସେବୀମାନଙ୍କୁ ମୁତୟନ କରାଯାଇଛି ସନ୍ଧ୍ୟାରେ ଲାଇଟ୍ ଆଣ୍ଡ ସାଉଣ୍ଡ ସୋର ମଜା ନେବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ପର୍ଯ୍ୟଟକ ହରିୟାଣାରେ ସଂକ୍ରମଣ ହ୍ରାସ ପାଉଥିବାରୁ ସେପ୍ଟେମ୍ବର ଏକ ତାରିଖରୁ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ବିଦ୍ୟାଳୟ ଖୋଲିବ ଅଭିଭାବକଙ୍କ ସହମତି ପରେ ଛାତ୍ରଛାତ୍ରୀ ସ୍କୁଲ ପ୍ରବେଶ ଅନୁମତି ମିଳିବ ଗତ ଜୁଲାଇ ବାର ତାରିଖରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବାକୁ ସରକାର ଅନୁମତି ଦେଇସାରିଛନ୍ତି

କେରଳ ବିଚାରପତି ସିଟି ରବିକୁମାର ମାଡ୍ରାସ୍ ଉଚ୍ଚନ୍ୟାୟାଳୟ ବିଚାରପତି ଏମ୍ଏମ୍ ସୁନ୍ଦରେଶ ଗୁଜୁରାଟ ଉଚ୍ଚନ୍ୟାୟାଳୟ ବିଚାରପତି ବେଲାଏମ୍ ତ୍ରିବେଦୀ ଏବଂ ବରିଷ୍ଠ ଆଡ୍ଭୋକେଟ୍ ପିଏସ୍ ନରସିଂହ ଆଜିଠାରୁ ଦେଶର ଚାଳିଶ କୋଟି ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ଇ ଶ୍ରମ ପୋର୍ଟାଲ୍ରେ ପଞ୍ଜିକରଣ କରିପାରିବେ ଏଥିରେ ଟ୍ରକ୍ ଚାଳକ ଦୁଗ୍ଧ ସାମଗ୍ରୀ ପ୍ରସ୍ତୁତିରେ ନିୟୋଜିତ ଶ୍ରମିକ କୃଷି ଶ୍ରମିକ ନିର୍ମାଣ ଶ୍ରମିକ ତଥା ଅନ୍ୟାନ୍ୟ ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ସାମିଲ ହୋଇପାରିବେ ପଞ୍ଜିକୃତ ଶ୍ରମିକଙ୍କୁ ଇ ଶ୍ରମିକ ପତ୍ର ମିଳିବ ଯାହାଦ୍ୱାରା ଯେକୌଣସି ରାଜ୍ୟରୁ ସାମାଜିକ ସୁରକ୍ଷା ଲାଭ ସୁବିଧା ମିଳିପାରିବ ଶ୍ରମିକମାନଙ୍କ ପଞ୍ଜିକରଣ ପାଇଁ ସହାୟତା କାର୍ଯ୍ୟକର୍ତ୍ତା ନିୟୋଜିତ ହେବେ ପଞ୍ଜିକରଣ କାର୍ଯ୍ୟକୁ ସମସ୍ତ ରାଜ୍ୟ ପ୍ରାଧାନ୍ୟ ଦେବେ ଆଫଗାନିସ୍ତାନ ସ୍ଥିତିକୁ ନେଇ ଆୟୋଜିତ ସର୍ବଦଳୀୟ ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଆଫଗାନିସ୍ତାନରୁ ଭାରତୀୟମାନଙ୍କୁ ଫେରାଇ ଆଣିବାକୁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି ଆଫଗାନିସ୍ତାନରେ ଭାରତ ସରକାରଙ୍କ ହେଲ୍ପଡେସ୍କ ସହ ପନ୍ଦର ହଜାର ଭାରତୀୟ ଯୋଗାଯୋଗରେ ଅଛନ୍ତି ସାରା ବିଶ୍ୱ ଆଫଗାନିସ୍ତାନ ଉପରେ ନଜର ରଖିଛି ୟୁଏସ୍ ଋଷିଆ ଓ ଚୀନ୍ ପକ୍ଷରୁ ନାଗରିକମାନଙ୍କୁ ଉଦ୍ଧାର କରିବା ପାଇଁ ହେଉଥିବା ଉଦ୍ୟମ ଉପରେ ଲଗାତାର ଆଲୋଚନା ଚାଲିଛି ଅପରେସନ୍ ଦେବୀ ଶକ୍ତି ଜରିଆରେ ଭାରତ ଓ ଆଫଗାନିସ୍ତାନ ନାଗରିକଙ୍କୁ ଭାରତ ଅଣାଯାଉଛି ଏ ପର୍ଯ୍ୟନ୍ତ ଆଠଶହରୁ ଅଧିକ ଲୋକଙ୍କୁ ଆଫଗାନିସ୍ତାନରୁ ଅଣାଯାଇ ସାରିଛି ଇଂଲଣ୍ଡର ପୂର୍ବତନ ଅଧିନାୟକ ତଥା ମହାନ ବ୍ୟାଟ୍ସମ୍ୟାନ୍ ଟେଡ୍ ଡେକ୍ଷ୍ଟରଙ୍କ ଛୟାଅଶୀ ବର୍ଷ ବୟସରେ ପରଲୋକ ହୋଇଛି ଇଂଲଣ୍ଡ ପାଇଁ ସେ ବାଷଠି ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଡେକ୍ଷ୍ଟରଙ୍କ ମୃତ୍ୟୁରେ ଅନ୍ତର୍ଜାତୀୟ କ୍ରିକେଟ୍ ପରିଷଦ ଗଭୀର ସମବେଦନା ଜଣାଇଛି ଉଣେଇଶହ ଅଠାବନରେ ଡେକ୍ସଟର ଇଂଲଣ୍ଡ ପାଇଁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ତାଲିବାନ ସରକାରକୁ ମାନ୍ୟତା ଦେବ ନାହିଁ ବୋଲି ସିଧାସଳଖ ମନା କରିଦେଇଛି ତାଜିକିସ୍ତାନ ବୁଧବାର ପାକ୍ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କ୍ୟୁରୋସୀଙ୍କୁ ତାଜିକିସ୍ତାନ ରାଷ୍ଟ୍ରପତି ଇମାମ ଆଲୀ ରହମାନ ତାଲିବାନ ସରକାରଙ୍କୁ ମାନ୍ୟତା ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ତାଜକିସ୍ତାନ ଓ ରୁଷ ମଧ୍ୟରେ ଭଲ ସମ୍ପର୍କ ରହିଛି ତାଜିକିର ଜାତୀୟ ସୁରକ୍ଷା ଏଜେନ୍ସି ରାଷ୍ଟ୍ରପତିଙ୍କ ତରଫରୁ କହିଛି ଯେ ବନ୍ଧୁକ ମୁନରେ ଗଢ଼ିଥିବା କୌଣସି ସରକାରଙ୍କୁ ମାନ୍ୟତା ଦିଆଯିବ ନାହିଁ ଆଫଗାନିସ୍ତାନବାସୀଙ୍କ ସ୍ଥିତି ଉପରେ ନଜର ରଖାଯାଇଛି ସଂଖ୍ୟାଲଘୁଙ୍କ ଉପରେ ଅଧିକ ଦୃଷ୍ଟି ରଖିବା ଅତି ଜରୁରୀ ହୋଇଛି ଏବେ କାବୁଲ ବିମାନ ବନ୍ଦରକୁ ନ ଯିବା ପାଇଁ କାବୁଲ୍ ସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକାର ଦୂତାବାସ ଆମେରିକୀୟ ନାଗରିକମାନଙ୍କୁ ପରାମର୍ଶ ଦେଇଛି ଯେଉଁ ନାଗରିକମାନେ ବିମାନ ବନ୍ଦରର ପୂର୍ବ ଫାଟକ ଏବଂ ଉତ୍ତର ଫାଟକରେ ଅପେକ୍ଷା କରିଛନ୍ତି ନିରାପଦା ଦୃଷ୍ଟିରୁ ସେମାନେ ତୁରନ୍ତ ଦୂତାବାସକୁ ଫେରିଆସିବାକୁ କୁହାଯାଇଛି ଦୂତାବାସ ଓ୍ୱେବ୍ସାଇଟ୍ରେ ଏଭଳି ସତର୍କ ସୂଚନା ବାର୍ତ୍ତା କାହିଁକି ଜାରି ହୋଇଛି ସେ ସଂକ୍ରାନ୍ତରେ କୌଣସି କାରଣ ଦର୍ଶାଯାଇ ନାହିଁ ସିବିଆଇ ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡର ତଦନ୍ତ ପାଇଁ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ସିବିଆଇ ନଅଟି ଏଫ୍ଆଇଆର୍ ବା ପ୍ରଥମ ସୂଚନା ବିବରଣୀ ପଞ୍ଜିକରଣ କରିଥିବା ଜଣାପଡ଼ିଛି ପରେ ସିବିଆଇ ଅଧିକ ଏଫ୍ଆଇଆର୍ ଫାଇଲ୍ କରିବ ବୋଲି ମଧ୍ୟ ଶୁଣାଯାଉଛି ଆଜି ପଶ୍ଚିମବଙ୍ଗ ପୋଲିସ ଏହି ମାମଲାର ସବିଶେଷ ବିବରଣୀ ସିବିଆଇ ଅଧିକାରୀମାନଙ୍କୁ ଅବଗତ କରାଇବାର ସମ୍ଭାବନା ଅଛି ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଜାରି ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି ଦ୍ୱିତୀୟ ଲହର ଶୀର୍ଷ ବେଳେ ଦୈନିକ ସଂକ୍ରମଣ ହାରାହାରି ଦଶରୁ ବାର ହଜାର ରହୁଥିଲା ତୃତୀୟ ଲହରୀରେ ତାହା ହାରାହାରି ଦଶ ହଜାର ଛୁଇଁବ ବାର ପ୍ରତିଶତ ଶିଶୁ ଓ କିଶୋର ସଂକ୍ରମିତ ହେବେ ଏଥିରୁ ମାତ୍ର ପାଞ୍ଚ ପ୍ରତିଶତ ହସ୍କିଟାଲ ସେବା ଦରକାର କରିବେ ତୃତୀୟ ଲହରୀରେ ଦୈନିକ ଛଅଶହ ଶଯ୍ୟା ଆବଶ୍ୟକ ପଡ଼ିବାର ସମ୍ଭାବନା ଥିଲେ ମଧ୍ୟ ତିନିହଜାର ଶଯ୍ୟା ପାଇଁ ସରକାର ପ୍ରସ୍ତୁତ ହୋଇଛନ୍ତି ଆଇସିୟୁ ଅମ୍ଳଜାନ ଶଯ୍ୟା ଜିଲ୍ଲାମାନଙ୍କରେ ପରୀକ୍ଷା କ୍ଷମତା ଅମ୍ଳଜାନ ଇକୋସିଷ୍ଟମ୍ ଇତ୍ୟାଦି ସବୁକିଛି ସୁବିଧା ବଢ଼ାଇବା ପାଇଁ ବ୍ୟବସ୍ଥା କରାଯାଉଛି ସବୁ ଜିଲ୍ଲାରେ ଅମ୍ଳଜାନ ପ୍ଲାଣ୍ଟ ବସାଇବା କାର୍ଯ୍ୟ ମଧ୍ୟ ଚାଲିଛି ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷକଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିଠି ପରେ ପ୍ରକ୍ରିୟା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ କେତେ ଶିକ୍ଷକ ଟିକା ନେଇନାହାନ୍ତି ତାର ତାଲିକା ପ୍ରସ୍ତୁତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ୍ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ ଟିକାକରଣ କରାଯିବ ଅତିରିକ୍ତ ଏଗାର ଲକ୍ଷ ଟିକା ଆସିବା ପରେ ସତେଇଶ ତାରିଖରୁ ଏହି କାର୍ଯ୍ୟ ଆରମ୍ଭ ହେବ ନଅ ଲକ୍ଷ ବୟାନବେ ହଜାର ତିନିଶହ ଅଶୀ କୋଭିସିଲ୍ଡ ଓ ଏକ ଲକ୍ଷ ଚବିଶ ହଜାର କୋଭାକ୍ସିନ୍ ଟିକା ଆସିବ ସେପ୍ଟେମ୍ବର ପାଞ୍ଚ ତାରିଖ ମଧ୍ୟରେ ସମସ୍ତ ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କୁ ଟିକାଦାନ ପାଇଁ ସ୍ଥିର ହୋଇଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାହାର ପିଲା କରୋନା ଆକ୍ରାନ୍ତ ହୋଇଛନ୍ତି ସେଥିମଧ୍ୟରୁ ଚାରିଜଣ ପିଲା ସିଏନ୍ ସିୟୁରେ ରହି চিকিৎসিত হাউব করোনা পজিটিভ চিহ্নট হয়েছেন গতকাল দুই জন পিলাঙ্ক অভিভাবক ইচ্ছার কটক নিয়ে যিকিৎসা করা তে পজিটিভ থাকা বার জন পিলাঙ্ আট জনক বয়স অধিকার সূচনা দিয়েছেন সিডিএম দুলালাল সেন জগদেব পিলাঙ্ চিকিৎসা পাই চালা বিশিষ্ট এক কোভিড পেডিয়াট্রিক ওয়ার্ড করা এখানে আইসিউ ও জেলে ওয়ার্ড ইত্যাদি রয়েছে ଯଦି ଅଧିକ ପିଲା ଆକ୍ରାନ୍ତ ହୁଅନ୍ତି ତେବେ ଶହେ ଶଯ୍ୟା ବିଶିଷ୍ଟ ଥିବା ଡିସିଏଚ୍ରୁ ଶିଶୁଙ୍କ ପାଇଁ କିଛି ରଖାଯିବ ସେଠାରେ ବର୍ତ୍ତମାନ ସତୁରିଟି ଶଯ୍ୟା ଖାଲି ରହିଛି ବୋଲି ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ସମ୍ଭାବ୍ୟ ତୃତୀୟ ଲହର ପାଇଁ ଭିତ୍ତିଭୂମି ପ୍ରସ୍ତୁତ ରଖିବା ସହ ଔଷଧ ଓ ସରଞ୍ଜାମ କ୍ରୟ କରି ମହଜୁଦ ରଖିଛୁ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି ଅନ୍ୟମାନଙ୍କୁ ତାଲିମ ଦେଇ ମାନବ ସମ୍ଭଳ ବୃଦ୍ଧି କରୁଛୁ ଟାସ୍କଫୋର୍ସ ଅନୁଧ୍ୟାନ କରି ମାର୍ଗଦର୍ଶିକା ଦେଲା ପରେ ସେହି ଅନୁସାରେ ପଦକ୍ଷେପ ନିଆଯିବ ସବୁ ଡାକ୍ତରଖାନାରେ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ବୋଲି ଡାକ୍ତର ମହାନ୍ତି କହିଛନ୍ତି ଚିନ୍ତା ବଢ଼ାଉଛି କେରଳର ଦୈନିକ ସଂକ୍ରମଣ ଓନମ୍ ପର୍ବ ପାଇଁ ସଂକ୍ରମଣ ବଢ଼ିଥିବା ଆଶଙ୍କା କରାଯାଉଛି ଗତ ଚବିଶ ଘଣ୍ଟାରେ କେରଳରେ ଏକତିରିଶ ହଜାର ଚାରିଶହ ପଇଁଚାଳିଶ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଟିପିଆର୍ ରହିଛି ଉଣେଇଶ ଦଶମିକ ତିନି ପ୍ରତିଶତ ସେହିପରି ଗତ ଚବିଶ ଘଣ୍ଟାରେ ଦୁଇଶହ ପନ୍ଦର ଆକ୍ରାନ୍ତଙ୍କ ଜୀବନ ଯାଇଛି ଗତ କିଛି ଦିନ ଧରି କେରଳରେ ସବୁଠାରୁ ଅଧିକ ସଂକ୍ରମଣ ଚିହ୍ନଟ ହେବା ଫଳରେ ତୃତୀୟ ଲହର ଆରମ୍ଭ ହୋଇଥିବା ସନ୍ଦେହ କରାଯାଉଛି ଦ୍ୱିତୀୟ ପର୍ଯ୍ୟାୟ ମାର୍ଗଦର୍ଶିକା ଜାରି କଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଆବଶ୍ୟକ ପରିମାଣର ଟେଷ୍ଟ କିଟ୍ ଓ ଜରୁରୀ ସେବା ପାଇଁ ଆଠ ପ୍ରକାର ଔଷଧ ସହ ଅମ୍ଳଜାନ ଆଇସିୟୁ ଶଯ୍ୟା ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏଥିସହ ଡାକ୍ତରଖାନାରେ ଆମ୍ବୁଲାନ୍ସ ରଖିବାକୁ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି ଶେଷ ବର୍ଷ ଡାକ୍ତରୀ ଛାତ୍ରଛାତ୍ରୀ ଚିକିତ୍ସା ସେବାରେ ନିୟୋଜିତ ହୋଇପାରିବେ ତଦାରଖ ପାଇଁ ଜଣେ ଡାକ୍ତରଙ୍କୁ ଦୁଇ ଜିଲ୍ଲା ଦାୟିତ୍ୱ ପ୍ରଦାନ କରାଯିବ ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଶ୍ରୀ ମହାପାତ୍ର କହିଛନ୍ତି ସତ୍ୟ କରୋନା ତଥ୍ୟ বিশ্ব মোট সংক্রমণ একুশ কোটি সতচাশ লক্ষ একচালশ হাজার শহে সুস্থ উনিশ কোটি কোড়ি লক্ষ একাশি হাজার উনিশ মৃত্যু চৌরাশ লক্ষ ছ হাজার আঠ সক্রিয় এক কোটি অশি লক্ষ এক হাজার সতুরি অধিক সংক্রমণ আমেরিকা ভারত ব্রাজিল রুষি ফ্রান্স। कम् संक्रमण भानुवाटु द्वीप सोमोआ सेन्ट हेलेना माइक्रोनेशिया भारत नमूना परीक्षा सतर लक्ष सतासी हजार दुईश तेयसी सङ्क्रमण छयालिस हजार संक्रमण हार दुई दशमिक पाँच आठ प्रतिशत सुस्थ हजार सक्रिय तिन लक्ष तेतिस हजार ଅଧିକ ସଂକ୍ରମଣ ମହାରାଷ୍ଟ୍ର କେରଳ କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ କମ୍ ସଂକ୍ରମଣ ଝାରଖଣ୍ଡ ନାଗାଲାଣ୍ଡ ଦିଲ୍ଲୀ ମଧ୍ୟପ୍ରଦେଶ ଉତ୍ତରାଖଣ୍ଡ ବାସ୍ତବ ସଂକ୍ରମଣ ଭୟଭତା ସଂଖ୍ୟା ନୁହେଁ ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ ପ୍ରତି ଶହେ ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତାହା ଜାଣିବା ଦରକାର ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ ଅତ୍ୟଧିକ ସଂକ୍ରମଣହାର ଜିଲ୍ଲା ଖୋର୍ଦ୍ଧା ନମୁନା ପରୀକ୍ଷା ଦଶ ହଜାର ପାଞ୍ଚଶହ ତେଷଠି ଚିହ୍ନଟ ତିନିଶହ ତେର ସଂକ୍ରମଣହାର ଦୁଇ ଦଶମିକ ନଅ ଛଅ ଜଗତସିଂହପୁର ଦୁଇ ଦଶମିକ ଚାରି ଛଅ ଦେଓଗଡ଼ ଦୁଇ ଦଶମିକ ତିନି ସାତ କଟକ ଦୁଇ ଦଶମିକ ତିନି ଦୁଇ ଯାଜପୁର ଏକ ଦଶମିକ ତିନି ପାଞ୍ଚ କମ୍ ସଂକ୍ରମଣହାର ଜିଲ୍ଲା ବଲାଙ୍ଗୀର ନମୁନା ପରୀକ୍ଷା ଏକ ହଜାର ଆଠଶହ ଅଣାନବେ ଚିହ୍ନଟ ଶୂନ ସଂକ୍ରମଣହାର ଶୂନ ନବରଙ୍ଗପୁର ଶୂନ ଝାରସୁଗୁଡ଼ା ଶୂନ ଦଶମିକ ଶୂନ ପାଞ୍ଚ ସୋନପୁର ଶୂନ ଦଶମିକ ଶୂନ ଛଅ କନ୍ଧମାଳ ଶୂନ ଦଶମିକ ଶୂନ ସାତ ଆଗାମୀ ଚବିଶ ଘଣ୍ଟା ମଧ୍ୟରେ ମାଲକାନଗିରି କୋରାପୁଟ ନବରଙ୍ଗପୁର କଳାହାଣ୍ଡି ନୂଆପଡ଼ା ବଲାଙ୍ଗୀର ବରଗଡ଼ ଝାରସୁଗୁଡ଼ା ସୁନ୍ଦରଗଡ଼ କେନ୍ଦୁଝର ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ସତେଇଶ ଏବଂ ଅଠେଇଶ ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି ଏହି ସମୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ସୂଚନା ମିଳିଛି ଏହାପରେ ଅଣତିରିଶ ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ କମିବ ଏବଂ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ আজ মুখ্য সমাচার কুঠি রকুছি নমস্কার